ରୋଡ଼ରେ ପୋଲିସ ବେଆଇନ ନିଶା ନିବାରଣ କେନ୍ଦ୍ର ଉପରେ କରୁଛି ଚଢ଼ାଉ। ବାରିପଦା ସହରରେ ଦେଖିବାକୁ ମିଳିଛି କିଛି ଏଭଳି ଘଟଣା। ବାରିପଦା ସହରରେ ବେଆଇନ ଭାବେ ଚାଲିଥିବା 6 ଗୋଟି ନିଶା ନିବାରଣ କେନ୍ଦ୍ର ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଏହି ନିଶା ନିବାରଣ କେନ୍ଦ୍ର ଗୁଡ଼ିକ ହେଲା ୱାର୍ଡ ନମ୍ବର 15ର ସମର୍ପଣ, ପରିବର୍ତ୍ତନ, ପଶ୍ଚାତାପ, କୃପା, ନ୍ୟୁ ଷ୍ଟେପ୍ ଏବଂ ଉପଦେଷ୍ଟା ନିଶା ନିବାରଣ କେନ୍ଦ୍ର। ଏହି ସମସ୍ତ କେନ୍ଦ୍ରର କାଗଜପତ୍ର ଯାଞ୍ଚ ପରେ ସେଗୁଡ଼ିକ ବେଆଇନ ଭାବେ ଚାଲୁଥିବାରୁ ଟାଉନ ଥାନା ପୋଲିସ କେନ୍ଦ୍ରଗୁଡ଼ିକୁ ବନ୍ଦ କରିଦେଇଛି। ସବୁଦିନ ପାଇଁ କେନ୍ଦ୍ରକୁ ସିଲ୍ କରିବା ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛି। ଉକ୍ତ କେନ୍ଦ୍ରରେ ଥିବା ଅନ୍ତେବାସୀଙ୍କ ଅଭିଭାବକମାନଙ୍କୁ ଡକାଯାଇ ହସ୍ତାନ୍ତର କରାଯାଇଛି ବୋଲି ଏସ୍ଡିପିଓ ପ୍ରକାଶ ଜେମ୍ସ ଟୋପୋ କହିଛନ୍ତି। ଏପଟେ ବାରୁଣୀ ରୋଡ୍ ସ୍ଥିତ ଉପଦେଷ୍ଟା ନିଶା ନିବାରଣ କେନ୍ଦ୍ରର ଜଣେ ଅନ୍ତେବାସୀ ନିର୍ଯାତନାର ଶିକାର ହୋଇଥିବା ନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଏହାକୁ ନେଇ ଆକ୍ସନ ମୋଡ୍କୁ ଆସିଛି ପୋଲିସ। ମାଲିକ ଶାନ୍ତନୁ କୁମାର ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଝାଡ଼ଖଣ୍ଡ ରାଜ୍ୟ ବହଡ଼ାଗୁଡ଼ା ଅଞ୍ଚଳର ନିହାର ରଞ୍ଜନ ସେଠ ନାମକ ଜଣେ ଅନ୍ତେବାସୀ କଟକ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଗତ ମଙ୍ଗଳବାର ସକାଳେ ମୃତ୍ୟୁ ଘଟିଥିଲା ତାଙ୍କର। ଏହାକୁ ନେଇ ବାରିପଦା ସହରରେ ଛତୁ ଫୁଟିଲା ପରି ଖୋଲିଥିବା ବେଆଇନ ନିଶା ନିବାରଣ କେନ୍ଦ୍ର ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ବାରିପଦା ଟାଉନ ଥାନା ପୋଲିସ। ଆଗକୁ ମଧ୍ୟ ଅନ୍ୟ ସମସ୍ତ ନିଶା ନିବାରଣ କେନ୍ଦ୍ରର ନଥିପତ୍ର ଯାଞ୍ଚ କରାଯାଇ ବୈଧ କାଗଜପତ୍ର ନଥିଲେ କେନ୍ଦ୍ର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି କୁହାଯାଇଛି। ଅନ୍ୟପଟେ ବାରିପଦା ସହରରେ ବର୍ତ୍ତମାନ ସମୟରେ ଅନେକ ସଂଖ୍ୟକ ନିଶା ନିବାରଣ କେନ୍ଦ୍ର ଖୋଲିଥିବା ବେଳେ କେବଳ ଗୋଟେ ମାତ୍ର ନିଶା ନିବାରଣ କେନ୍ଦ୍ର ସରକାରୀ ସ୍ୱୀକୃତିପ୍ରାପ୍ତ ଅଟେ। ତେବେ ଅନ୍ୟଗୁଡ଼ିକ କିପରି କାହାଠାରୁ ସ୍ୱୀକୃତି ଆଣି ନିଶା ନିବାରଣ କେନ୍ଦ୍ର ଖୋଲି ଚଳାଉଛନ୍ତି, ସରକାର ଗାଇଡ଼ଲାଇନ୍ ପାଳନ କରିଛନ୍ତି କି ନାହିଁ, ଏନେଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଆଗାମୀ ଦିନରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ ତରୁଣ ତପନ ପ୍ରହରାଜ କହିଛନ୍ତି। ଏପଟେ ପୌରପାଳିକା ପକ୍ଷରୁ ମଧ୍ୟ ଟିକସ ଆଦାୟକାରୀଙ୍କ ଜରିଆରେ ସମସ୍ତ ନିଶା ନିବାରଣ କେନ୍ଦ୍ରର ଗୃହ ମାଲିକମାନଙ୍କୁ ନୋଟିସ୍ ଜାରି କରି ଯାଞ୍ଚ ପ୍ରକ୍ରିୟା କରାଯିବ ବୋଲି ନଗରପାଳ କୃଷ୍ଣାନନ୍ଦ ମହାନ୍ତି କହିଛନ୍ତି। ତେବେ ବାରିପଦା ସହରରେ ନିଶା ନିବାରଣ କେନ୍ଦ୍ରଗୁଡ଼ିକ ଛତୁ ଫୁଟିଲା ପରି ଖୋଲି ବେଆଇନ କାରବାର ଚଳାଇଛନ୍ତି। କିଛି ମାସ ପୂର୍ବରୁ କାଲିକାପୁର ଅଞ୍ଚଳରେ ଏକ ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବାର ଭିଡ଼ିଓ ଭାଇରାଲ ହୋଇଥିଲା, ଯାହା ସମଗ୍ର ରାଜ୍ୟରେ ହଲଚଲ ସୃଷ୍ଟି କରିଥିଲା। ପ୍ରଶାସନ ପକ୍ଷରୁ ଉକ୍ତ କେନ୍ଦ୍ରକୁ ବନ୍ଦ କରିବା ସହ ମାଲିକଙ୍କୁ ଗିରଫ କରାଯାଇଥିଲା। ତେବେ ପୁନଶ୍ଚ ସମାନ ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳିଛି। ମାଲିକମାନେ ବିଚାର ବିଭାଗୀୟ ହାଜତରୁ ଜାମିନରେ ଆସି ଅନ୍ୟ ସ୍ଥାନରେ ନାମ ପରିବର୍ତ୍ତନ କରି ପୁନର୍ବାର ସମାନ କାରବାର ଆରମ୍ଭ କରୁଛନ୍ତି। ଦେଖନ୍ତୁ, ବିଗତ କିଛି ଦିନ ଧରିକି ଖବରକାଗଜରେ ଏବଂ ଅନ୍ୟାନ୍ୟ ଜାଗାରେ ଗଣମାଧ୍ୟମ ଦ୍ୱାରା ଆମେ ଜାଣିବା ପାଇଁ ପାଉଛୁ, ବାରିପଦା ସହରର ବିଭିନ୍ନ ଜାଗାରେ ନିଶା ନିବାରଣ କେନ୍ଦ୍ର ନାମରେ ବିଭିନ୍ନ ସେଣ୍ଟର ଖୋଲାଯାଇକି ସେଠି ଲୋକଙ୍କୁ ରଖାହେଉଛି। ତା ବଦଳରେ ସେମାନେ ନିଶାରୁ ନିବୃତ୍ତ କରିବା ପାଇଁ ସେଠି ଯଦିଓ ସେମାନେ ସେଣ୍ଟର ଖୋଲିଛନ୍ତି, କିନ୍ତୁ ବହୁତ ଜାଗାରେ ଦେଖାହେଉଛି ସେମାନେ ବହୁତ ଇରେଗୁଲେଟ୍ରିଜ୍ କରୁଛନ୍ତି, ଯାହାଫଳରେ ଗୋଟେ ଗଣମାଧ୍ୟମରେ ମଧ୍ୟ ଆସିଥିଲା ଯେ ଗୋଟେ ଲୋକକୁ ଏଭଳି ଭାବରେ ପିଟିକି ତାକୁ ଅକଥନୀୟ ଯନ୍ତ୍ରଣା ଦେଇଛନ୍ତି, ଯାହାଫଳରେ ତାକୁ ଭୁବନେଶ୍ୱରକୁ ମଧ୍ୟ ରେଫର କରିବା ପାଇଁ ପଡ଼ିଲା। ଏବଂ ଗତ ଦୁଇ ଦିନ ହେଲା ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ ଦ୍ୱାରା ଆର ଚଢ଼ଉ ହେଉଛି କେଉଁ ଜାଗାରେ କେଉଁଠି ଅଛି। ବେଆଇନ ନିଶା ନିବାରଣ କେନ୍ଦ୍ର ବିରୋଧରେ ଆମର ଅଭିଯାନ ଷ୍ଟାର୍ଟ ହୋଇଛି। ଏପର୍ଯ୍ୟନ୍ତ ପ୍ରାୟ ସମସ୍ତ ବେଆଇନ ନିଶା ନିବାରଣ କେନ୍ଦ୍ରକୁ ବନ୍ଦ କରି ଦିଆଯାଇଛି, ଆଉ 3ଟା କେସ୍ ମଧ୍ୟ କରାହୋଇଛି, ଆଉ ପ୍ରୋସେସ୍ରେ ତାଙ୍କୁ ସିଲିଂ କରିବାର ପ୍ରୋସେସ୍ ଷ୍ଟାର୍ଟ କରାଯାଇଛି। ନିଶା ନିବାରଣ କେନ୍ଦ୍ର ପାଇଁ ଆବଶ୍ୟକ ନିୟମ ସର୍ତ୍ତାବଳୀ ଏଡ଼ାଇବାକୁ ଯାଇ ଟ୍ରଷ୍ଟ ଜରିଆରେ କେନ୍ଦ୍ର ପରିଚାଳନା କରି ବେଆଇନ କାରବାର କରାଯାଉଛି। ସହରରେ କେତୋଟି ଏଭଳି କେନ୍ଦ୍ର ରହିଛି ତାହା ପୋଲିସ ବା ଜିଲ୍ଲା ପ୍ରଶାସନ ପାଖରେ ଖବର ନାହିଁ। ଅବାଟରେ ଥିବା ପିଲାଙ୍କୁ ବାପା ମା ଓ ପରିବାରବର୍ଗ ବାଟକୁ ଆଣିବା ପାଇଁ ବନ୍ଧା ଛନ୍ଦା ପକାଇ ଏପରିକି ଋଣ କରି ଅର୍ଥ ପ୍ରଦାନ ପରେ
ଏମିତି ଠକାମିର ଶିକାର ହେଉଥିବା ଦେଖିବାକୁ ମିଳୁଛି। ତେବେ ଆଗାମୀ ଦିନରେ ଏହି ଠକମାନଙ୍କ ବିରୋଧରେ ଆଉ କି ପଦକ୍ଷେପ ନିଆଯାଉଛି ଦେଖିବାକୁ ବାକି ରହିଲା। ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।